ଶୁଣନ୍ତୁ, ବର୍ତ୍ତମାନ ସମୟରେ ଖବରକାଗଜ ପ୍ରକାଶ କରିବାଟା ଗୋଟେ ବହୁତ କଷ୍ଟକର, ମାନେ ଚ୍ୟାଲେଞ୍ଜିଂ। ଏତେ ସହଜିଆ କଥା ନୁହେଁ। କିନ୍ତୁ ତଥାପି ଯେଉଁମାନେ ଖବରକାଗଜ ପ୍ରକାଶ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ତ ଜଣେଇବି। ଏଇଟା ତିଷ୍ଠି ରହିବା, ଚଳେଇକି ରଖିବା, ଏଇଟା ବଡ଼ ଆହ୍ୱାନକାରୀ। ବର୍ତ୍ତମାନ ଭାରତବର୍ଷରେ ଯେଉଁମାନେ ପ୍ରତିଷ୍ଠିତ ସମ୍ବାଦପତ୍ର ଥିଲେ, ମେନ୍ ଲାଇନ୍ର ଖବରକାଗଜ ଗୁଡ଼ିକ ଦେଖିଥିଲେ, ସେମାନେ ପୂର୍ବ ଭାବରେ ଆଗରୁ ଯେମିତି 20 ବର୍ଷ ତଳେ ସମ୍ବାଦପତ୍ର ଦୁନିଆ ଯାହା ଥିଲା, ବର୍ତ୍ତମାନ ସେୟା ନାହିଁ। ସେମାନେ ସରକାରର ଆଶ୍ରିତ ହେଇକି ରହୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଗୋଦି ମିଡ଼ିଆ ବୋଲି କୁହାଯାଉଛି। କିନ୍ତୁ ଗୋଟେ ଖବରକାଗଜ ନିରପେକ୍ଷ ଭାବରେ ସ୍ୱଚ୍ଛତା ସହିତ ଚଳିବାକୁ ହେଲେ ଆର ଯେଉଁ ଆର୍ଥିକ ବୋଝ ବର୍ତ୍ତମାନ ସମୟରେ, ତାର ଆର୍ଥିକ ବୋଝର ମୁଖ୍ୟ କାରଣ ହେଇଛି ନ୍ୟୁଜ୍ ପ୍ରିଣ୍ଟର ଦାମ। ସେଇ ହିସାବରେ ଅନେକ ନ୍ୟୁଜ୍ ପ୍ରିଣ୍ଟର ଦାମ ସକାଶେ ଆପଣ ଦେଖୁଛୁ ଗୋଟେ ଏତେ ନ୍ୟୁଜ୍ ପ୍ରିଣ୍ଟ ଏତେ କଷ୍ଟଲି ହେଇଛି। ଆଉ ଏତେ ବଡ଼ ନ୍ୟୁଜ୍ ପ୍ରିଣ୍ଟ କଷ୍ଟଲି, ଆପଣ ବିଜ୍ଞାପନ ସପୋର୍ଟ ମିଳୁନାହିଁ। ସେଇଟା ଗୋଟେ ବହୁତ କଷ୍ଟକର ବାଟ। ମୁଁ ତାକୁ ଶୁଭେଚ୍ଛା ଜଣାଉଛି। ତଥାପି ଏଇ ଯେଉଁ ସାହସ ଯିଏ କରୁଛନ୍ତି, ଏଇଟା କରିପାରିବେ, ମୁଁ ସେମାନଙ୍କୁ ମୋର ସମର୍ଥନ ଓ ଶୁଭେଚ୍ଛା ଜଣାଉଛି। ଆଉ ଉତ୍କଳ ଦିବସ, ଓଡ଼ିଶା ଉତ୍କଳ ଦିବସ, ଆରେ ସେଇଟା ତ ଆମର ପରିଚୟ, ଆମର ଇଏ ରାଜ୍ୟ ଗଠନରେ ଉତ୍କଳ ଦିବସ ଗୋଟେ ଜନ୍ମଦିନ ଭଳି। ପ୍ରତ୍ୟେକ ଲୋକର ଗୋଟେ ଜନ୍ମଦିନ, ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରତ୍ୟେକ ଜନ୍ମଦିନଟା ଗୁରୁତ୍ୱପୂର୍ଣ୍ଣ। ଏଠି ଓଡ଼ିଶାର ଜନ୍ମଦିନ ହିସାବରେ ଆମେ ନେଉଛୁ। ଆଉ ଯେଉଁମାନେ ଆଜି ଓଡ଼ିଆ ଅସ୍ମିତା କଥା ବି କହୁଛନ୍ତି, ସେମାନେ ପ୍ରଥମେ ଆଗ ଓଡ଼ିଆ ଓଡ଼ିଶା ଦିବସଟାକୁ, ଓଡ଼ିଆ କଥାକୁ, ଓଡ଼ିଆର ମହତ୍ତ୍ୱକୁ ବୁଝିବା ଦରକାର। ଏବଂ ଅପରପକ୍ଷରେ ଯେଉଁ ରାଜ୍ୟରେ ବି ସରକାର ଅଛନ୍ତି, ସେମାନେ ବି କହୁଛନ୍ତି ଯେ ବିକଶିତ ଓଡ଼ିଶା 2036, 100 ବର୍ଷ ପୂର୍ଣ୍ଣ ହେବ ଆସନ୍ତା 12 ବର୍ଷ ଭିତରେ। ତେଣୁ ଏଇ 12 ବର୍ଷଟା ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ 100 ବର୍ଷ ପୂର୍ଣ୍ଣ ହେବା ପାଇଁ। କାରଣ ଯିଏ ବର୍ତ୍ତମାନ ଶାସକ ଦଳ ଅଛନ୍ତି, ତାର ଗୋଟେ ଚିନ୍ତା ଅଛି ଯେ ସେତେବେଳକୁ ବିକଶିତ ଓଡ଼ିଶା ହେଇଥିବ ସବୁ କ୍ଷେତ୍ରରେ। ଏବଂ ଏଇ ନିର୍ବାଚନରେ ଇଭିନ୍ ବିଜେପି ମଧ୍ୟ ଗୋଟେ ଓଡ଼ିଆ ଅସ୍ମିତା ଉପରେ ନିର୍ବାଚନ ଲଢ଼ିବ ବୋଲି କହୁଛି। ତେଣୁ ଓଡ଼ିଆ କଥାଟା ବହୁତ ଜୋରରେ ଏଇ ନିର୍ବାଚନ ବି ଆସିବ। ଉତ୍କଳ ଦିବସରେ ଏଇଟା ବହୁତ, ଉତ୍କଳ ଦିବସଟା ନିର୍ବାଚନ ଭିତରେ ପଡ଼ୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଲୋକମାନଙ୍କ ପାଇଁ। ସବୁ ଦଳ ଓଡ଼ିଶା ପ୍ରତି ସେମାନଙ୍କ ଅଙ୍ଗୀକାର ପ୍ରକାଶ କରିବେ। ବହୁତ ଭଲ କଥା। ମୁଁ ବି ଚାହୁଁଛି ଯେ ଓଡ଼ିଶାର ପ୍ରତି ଅଞ୍ଚଳର ଲୋକମାନେ ଓଡ଼ିଆ ଭାଷା, ଓଡ଼ିଆ ଜାତୀୟ ଜୀବନ, ଓଡ଼ିଆ ଚରିତ୍ରକୁ ମିଶା ସେଥିରେ ସାମିଲ ହୁଅନ୍ତୁ। ଉତ୍କଳ ଦିବସ ସେଇ ହିସାବରେ ଗୋଟେ ଆମ ପାଇଁକା ପୂର୍ଣ୍ଣ ଦିବସ ଭାବରେ ଆମେ ବିଚାର କରୁଛୁ, ସବୁବେଳେ ବିଚାର କରୁଛୁ, ଆଜିକା ଏଥର ମଧ୍ୟ ବିଚାର କରିବୁ। କିନ୍ତୁ ଯେହେତୁ ଏଇଟା ପ୍ରତିବର୍ଷ ଆସୁଛି, ତେଣୁ ଆମକୁ ସ୍ଥାୟୀ ଭାବରେ ପ୍ରତିବର୍ଷ ଚିନ୍ତା କରିବାକୁ ପଡ଼ିବ ଯେ ଆସନ୍ତା ବର୍ଷ ପାଇଁ ଏ ରାଜ୍ୟ କୁଆଡ଼େ ଯିବ, କିପରି ଯିବ। ଏ ରାଜ୍ୟ ଗୋଟିଏ ରାଜ୍ୟ ସାରା ଓଡ଼ିଶାରେ ଯେଉଁଠି ଦଙ୍ଗା ହୁଏନି, ଆଉ ଏଠି ସହଜରେ ବନ୍ଧୁତ୍ୱର ବାତାବରଣ ନଷ୍ଟ ହୁଏ ନାହିଁ। ଏଠି ବନ୍ଧୁତ୍ୱର ପରିବେଶ ଗୋଟା ଅଛି, ତାକୁ ନଷ୍ଟ କରିବାକୁ ଯଦି କେହି ବି ବେଳେବେଳେ ହେଇଛି, କନ୍ଧମାଳ ଯେମିତି ଥିଲା, କିନ୍ତୁ ଓଡ଼ିଶାରେ ମୁଁ ଭାବୁଛି ସେଇଭଳି ପରିବେଶ ନାହିଁ। ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଚାଲିଛି। ଆମ ପାଇଁ ଭାଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମର ସଂସ୍କୃତି ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥ ତାଠୁ ବଡ଼ି ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥ ଓଡ଼ିଆ ବାଲାଙ୍କୁ, ଓଡ଼ିଶାଙ୍କୁ, ଓଡ଼ିଆ ଲୋକମାନଙ୍କୁ ଏକତ୍ରିତ କରି ରଖିବାରେ, ଗୋଟିଏ ବିଚାର ରଖିବାରେ ସବୁଠୁ ବଡ଼ ଭୂମିକା ନେଉଛନ୍ତି ପ୍ରଭୁ ଜଗନ୍ନାଥ।